ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଗୋ ବ୍ଲକ କୁଆଁପଡ଼ା ଜିପିର ସୁଜାନର ଯୁବକ ଶରତ ପ୍ରଧାନ ଏକ ମହତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛି। ଇଲେକ୍ସନ୍ ମାହୋଲ, ଇଲେକ୍ସନ୍ ପର୍ବ କହନ୍ତି। ଏଇଥିରେ ଆମେ ଆମର ଭୋଟର ମତଦାନ ଦେବା, ସୁଚିନ୍ତା କରି ସୁପ୍ରାର୍ଥୀ ବାଛିବା, ଯିଏକି ଦେଶର ପ୍ରଗତି, ଓଡ଼ିଶାର ପ୍ରଗତି, ଆଉ ପରିବାର ପ୍ରଗତି, ଗ୍ରାମର ପ୍ରଗତି, ପଞ୍ଚାୟତ ପ୍ରଗତି ଯାଇକି ସହଯୋଗ କରିବ। କାହା ବୁଦ୍ଧିରେ ଆମେ ଭୋଟ ଦେବା ନାହିଁ। ବର୍ତ୍ତମାନ ବି ସମୟରେ ଆଜ୍ଞା ଚର୍ଚ୍ଚା ବିଚାର ଚାଲିଛି। କିଛି ଜାଗାରେ ଶୁଣିବାକୁ ଯାଉଛି, ଜିଏସ୍ଟି ଏବଂ ଉଜ୍ଜଲା ଯୋଜନାର ଯେଉଁ ରେଟ୍ ବଢ଼ୁଛି ବା କ୍ଷତି ଘଟୁଛି, ଏହା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଭଲ ପ୍ରୋଜେକ୍ଟ ନୁହଁ। ମୁଁ ଏ ମାଧ୍ୟମରେ ସେ ବ୍ୟକ୍ତିମାନଙ୍କୁ କହୁଛି ଆଜ୍ଞା, ଜିଏସ୍ଟି ମାନେ କ'ଣ? ଇନକମ୍ ଟ୍ୟାକ୍ସ ତା ମତଲବ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପରିବାରର ଯଦି ଗୋଟେ ବାପର ଦୁଇଟି ପୁଅ କି ତିନିଟି ପୁଅ, ଚାରିଟି ପୁଅ, ଗୋଟିଏ ପୁଅ ଥାଏ, ସେମାନେ ଯଦି ବାହାରକୁ ଯାଆନ୍ତି ଚାକିରି କରିବା ପାଇଁ, ବା ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ହେଉ, ଇନକମ୍ କରିବାକୁ ଯାଆନ୍ତି, ତାହେଲେ ଟଙ୍କା ନଦେଲେ ତାହେଲେ ଘର ଉଠିପାରିବନି, ଘର ବି ଭଲ ଘର କରିପାରିବେନି, ଅର୍ଥ ହାନି ଘଟିବ, ଦୁର୍ବଳ ହେବ। ସେମିତି ଆଜ୍ଞା, ଆମେ ଦେଶର ଯଦି ନାଗରିକ ଆମେ ମାନେ ହେଇଛେ, ଯଦି ଦେଶରକୁ ଆମେ ଗୋଟେ ପୁଅ ଭଳିଆ ହେଇଛେ, ପୁଅ କି ଝିଅ କି ଭଳିଆ ହେଇଛେ, ଯଦି ଆମେ ଇନକମ୍ ମାନେ ଟ୍ୟାକ୍ସ ନ ଦେବା, ତାହେଲେ ଦେଶ ଚାଲିବ କେମିତି? ଏଠି ହେଉଛି ଯେଉଁ ଲୋକମାନଙ୍କର କ୍ଷତି ଘଟୁଛି, ସେମାନଙ୍କର ଆଜ୍ଞା ବେଶୀ କ୍ଷତି ଘଟୁଛି। ଯେଉଁମାନେ ଇନକମ୍କୁ ଟ୍ୟାକ୍ସ ଠକୁଥିଲେ ଏବଂ ରାତି ରାତି କୋଟିପତି ହେଉଥିଲେ, ସେମାନଙ୍କର ହିଁ କ୍ଷତି ଘଟୁଛି। ଆଉ ଗରିବ ଲୋକଙ୍କର କ୍ଷତି ଘଟୁନାହିଁ। ଯେ ଇନକମ୍ ଟ୍ୟାକ୍ସ ହେବା ଦ୍ୱାରା ଦେଶର ଅର୍ଥନୀତି ପ୍ରଗତିରେ ଘଟିଛି ଏବଂ ବହୁ ପ୍ରୋଜେକ୍ଟ, ବିକାଶମୂଳକ କାମ ଆମ ଦେଶରେ ହୋଇଛି। ଯାହାକି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ଆଜ୍ଞା, ଆମ ଓଡ଼ିଶାରେ ଯେଉଁ କେତେ ଏୟାରଫିଲ୍ଡ ହେଇଛି ଆଜ୍ଞା, ଯେଉଁ ଉଡ଼ାଜାହାଜ ପଡ଼ିବା ସ୍ଥାନ ତିଆରି ହେଇଛି ଆଜ୍ଞା, ଏବଂ ବନ୍ଦେ ଏକ୍ସପ୍ରେସ୍ ଚାଲିଲା। କୋଭିଡ଼ରେ ସରକାରୀ ଯେଉଁ ଚାକିରିମାନେ ବସିଲେ, ଦରମା କେଉଁଠି ଆସିଲା? ଏତେ ବିକାଶମୂଳକ କାର୍ଯ୍ୟ ହେବା ଦ୍ୱାରା ତଥାପି ଆପଣମାନେ ଚିନ୍ତା କରିପାରୁନାହାନ୍ତି ନା, ଏଇଟା ଯେଉଁ ସରକାରର ପ୍ରୋଜେକ୍ଟ ଖରାପ। ଆଉ ଗୋଟେ କହୁଛି ଗ୍ୟାସ୍। ଗ୍ୟାସ୍ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ଗ୍ୟାସ୍ ଅଛି, କିଏ କହୁଛି ରେଟ୍ ବଢ଼ିଗଲା, 1200 ହେଇଗଲା, 1300 ହେଇଗଲା କି 1100 ହେଇଗଲା କିଏ କହୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ଆଜ୍ଞା, ଗୋଟେ ଗୋଟେ ବ୍ୟକ୍ତି ଏମିତି ଅଛନ୍ତି ଦେଶରେ ବା ଓଡ଼ିଶାରେ, ଖାଲି ଖରାପ ଜିନିଷ ଖାଇବା ପାଇଁ ସେମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଭଲ ଗୋଟେ ଡ୍ରେସ୍ କିଣିବା ପାଇଁ 5,000, 10,000, 20,000 ଟଙ୍କା ଡ୍ରେସ୍ କିଣୁଛନ୍ତି। ଭଲ ଘଣ୍ଟାଟେ କିଣୁଛନ୍ତି, ଭଲ ମୋବାଇଲଟେ କିଣୁଛନ୍ତି, ବର୍ଷକୁ ହଉ, 6 ମାସ ହଉ କି 2 ବର୍ଷର ହଉ କିଣୁଛନ୍ତି କି 2 ମାସରେ କିଣୁଛନ୍ତି। ଏମିତି ଲୋକ ଅଛନ୍ତି ଆଜ୍ଞା। କିନ୍ତୁ ସାମାନ୍ୟ 1200 ଟଙ୍କା ଖର୍ଚ୍ଚ କରିବା ପାଇଁ ସେମାନଙ୍କ ପାଇଁ ସେମାନେ କହୁଛନ୍ତି, ନାହିଁ, 1200 ଟଙ୍କା ଗ୍ୟାସ୍ ହେଇଗଲା, କହିଥିଲେ 400 500 ଟଙ୍କାର ଗ୍ୟାସ୍ 1200 ଟଙ୍କା ହେଇଗଲା। କିନ୍ତୁ ମୁଁ ଏ ମାଧ୍ୟମରେ ସେ ବ୍ୟକ୍ତିକୁ ଜଣାଇଦେବାକୁ ଚାହୁଁଛି ଯେ ବର୍ତ୍ତମାନ ବି ଆପଣ ଯେଉଁ 1200 ଟଙ୍କାରେ ଗ୍ୟାସ୍ କିଣୁଛନ୍ତି, ଆପଣଙ୍କ ମା' ମାନେ ଗୋବର ହାତ ହେଉନାହାନ୍ତି, ଘଷି ପାରୁନାହାନ୍ତି, ଗଛ କାଟୁନାହାନ୍ତି କି ପରିବେଶ ପ୍ରଦୂଷଣ ହେଉନାହିଁ, ଧୂଆଁ ବାହାରୁନାହିଁ। ଯାହା ଯଦି ଗଛ କଟାଯାଏ, ଆଗରୁ ବିଗତ ଦିନରେ 2014 ପୂର୍ବରୁ ଗଛ କଟା ହେଉଥିଲା, ଯାହାକି ବର୍ତ୍ତମାନ ବାତ୍ୟା, ପବନ, ଝଡ଼ି, ଭୂମିକମ୍ପ ହେଉଥିଲା। ଆଜି ଦେଖନ୍ତୁ 10 ବର୍ଷ ଭିତରେ କ'ଣ ଘଟିଛି। ପରିବେଶ ସୁରକ୍ଷିତ। ଗୋଟେ କଥା ହେଉଛି, ବୃକ୍ଷ ହିଁ ଜୀବନ। ବୃକ୍ଷ ହେଲେ ସିନା ପରିବେଶ ସନ୍ତୁଳନ ରହିବ, ଥଣ୍ଡା ରହିବ, ଅମ୍ଳଜାନ ଆସିବ, ଲୋକ ଶାନ୍ତି ନିଶ୍ୱାସ ନେଇକି ଶାନ୍ତିରେ ଶୋଇପାରିବେ ଏବଂ ବାତ୍ୟା ପବନରୁ ରକ୍ଷା କରିପାରିବେ। ଆପଣ ଗ୍ୟାସ୍ ବଢ଼ିଲେ କ'ଣ ହେଲା? କିଛି ଆଜ୍ଞା ଖରାପ ହେଇନି। ଲୋକମାନେ ଗୋବର ହାତ ହେଉନାହାନ୍ତି, ଅଳିଆ ଆବର୍ଜନା ମାନେ ଘଷି ପାରୁନାହାନ୍ତି, ଏଥିରୁ ମାନେ ବଞ୍ଚିତ ହେଉଛନ୍ତି। ଏତେ ବିକାଶମୂଳକ କାମ ହେବା ଦ୍ୱାରା, ମାନେ ହେବା ଦ୍ୱାରା ଲୋକଙ୍କର ଯଦି ସୁଚିନ୍ତା ନାହିଁ, ମାନେ ମନରେ କୁଚିନ୍ତା ଆସୁଛି, ମୁଁ ସେ ଏମାନଙ୍କୁ ଏ ମାଧ୍ୟମରେ ଜଣାଇ ଦେଉଛି, ଆପଣଙ୍କର ଚିନ୍ତା କରନ୍ତୁ ଆଉ ଉଚିତ ଜାଗାରେ ଭୋଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।